ଅସହ୍ୟ ଖରାରେ କଲବଲ ଦୈତ୍ୟ ନଗରବାସୀ। ପାଣିପାଗ ବିଭାଗର ଆକଳନ, ଆଜିଠୁ ବଢିବ ତାତି। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ଗରମ, 40 ଡିଗ୍ରୀ ଟପିବ ତାତି। ବଢୁଛି ପାରଦ, ବଢୁଛି ତାତି। ଏବେଠୁ ତାତିରେ ହନ୍ତସନ୍ତ ହେଲେଣି ଜନସାଧାରଣ। ପ୍ରଚଣ୍ଡ ଖରା ଏବେ ଜନସାଧାରଣଙ୍କ ପାଇଁ ଦାଉ ସାଜିଲାଣି। ଦିନ 10ଟା ନ ହେଉଣୁ ଟ୍ୱିନ୍ ସିଟିରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗୁଛି, ଫଳରେ ବାହାରକୁ ବାହାରିବାକୁ ଏବେଠାରୁ ଡରିଲେଣି ସହରବାସୀ। ଏବେଠୁ ତ ଖରା ଯେମିତି ମାର୍ଚ୍ଚ ଏପ୍ରିଲ ଭଳିଆ ଠାରୁ ଅଧିକା ଭଳିଆ ମୋତେ ଲାଗୁଛି। ଆ ଦ୍ୱାରା ଆମ ସ୍କୁଲ ଛୁଆ ସ୍କୁଲକୁ ତ ଯାଇପାରିବେନି, ତେଣୁ ସକାଳୁ ହେବା ଦରକାର। ତାପରେ ପ୍ରଶାସନ ଆମର ଟିକେ ଆହୁରି ଶକ୍ତିଶାଳୀ ହେବା ଦରକାର। କ'ଣ ହେବା ଦରକାର ନା, ଆମର ପ୍ରତି ଛକରେ ଜଳଛତ୍ର ହେବା ନିହାତି ଦରକାର। ଲୋକ ଯେମିତି ଖରାରେ ଆସିବେ ମୁଣ୍ଡରେ ଓଦାକନା ପକେଇ ଆସିବେ, ବସିଯିବେ କେଉଁଠି ଟିକେ ପାଣି ଟିକେ ପିଇବେ, ସେ ସୁବିଧା ଏପର୍ଯ୍ୟନ୍ତ CMC ର ଆରମ୍ଭ ହେଇନି। ଆରମ୍ଭ ହେବା ନିହାତି ଦରକାର। ଆଉ ଖରା ତ ପ୍ରାଦୁର୍ଭାବ ବଢି ବଢି ଚାଲିଛି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ତାତି 41 ଡିଗ୍ରୀ ଛୁଇଁପାରେ। ମାର୍ଚ୍ଚ ମଝି ବେଳକୁ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ମାର୍ଚ୍ଚ 4ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବରେ 7 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ ବୋଲି ମଡେଲ ଦର୍ଶାଉଛି। ଏହା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁକୁ ଆକର୍ଷିତ କରିବ, ଯାହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। मिनिमम टेम्परेचर लोएस्ट था आज सुबह फुलवानी प्लेन्स एरिया में 13.5 डिग्री सेल्सियस। कल हमारा मैक्सिमम टेम्परेचर हाइस्ट था मलकानगिरी एट बोध में 37.5 डिग्री सेल्सियस। भुवनेश्वर सिटी में मैक्सिमम टेम्परेचर था कल 34.2, आज मिनिमम सुबह था 21.0 डिग्री सेल्सियस। अभी अगला 5 दिन का जो फोरकास्ट हमारा है, अगला 5 दिन ही सभी जगह में मेनली ड्राई वेदर रहने का चांसेस है मोस्ट ऑफ द प्लेसेस में। ବର୍ତ୍ତମାନ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଅରେଞ୍ଜ ମାର୍କରେ ରହିଥିବା ବେଳେ ଭୁବନେଶ୍ୱର ସମେତ ଅନୁଗୁଳ, ମାଲକାନଗିରି, ଟିଟିଲାଗଡ଼, ସୋନପୁର, ବାରିପଦା ରେଡ୍ ମାର୍କରେ ରହିଛି, ଯାହା ଇଣ୍ଡିକେଟ୍ କରୁଛି ଏଥର ପ୍ରବଳ ଗରମରେ ଘାଣ୍ଟି ହେବ ଓଡ଼ିଶା। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।